ମାଲକାନଗିରି ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି ଯାଞ୍ଚ ପ୍ରକ୍ରିୟା। ଅନେକ ସମୟରେ ଜିଲ୍ଲା ପୋଲିସ ଅଧିକାରୀଙ୍କୁ ମିଳିଛି ସଫଳତା। ପୁଣି ଥରେ ଚିତ୍ରକୋଣ୍ଡା ପୋଲିସ 4 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ଚିତ୍ରକୋଣ୍ଡା କୁମାନୁର ଗାଁରୁ ପୁନେକୁ ଗଞ୍ଜେଇ ଚାଲାଣ ସମୟରେ ପୋଲିସ ଏକ କାର୍କୁ ଜବତ କରିଥିଲା। ସେଥିମଧ୍ୟରୁ ପୋଲିସ 105 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗାଡ଼ିକୁ ଅଟକାଇଥିଲା। ଏଥିସହ ପୋଲିସ ଏକ ବାଇକ୍କୁ ମଧ୍ୟ ଜବତ କରିଛି। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ଏମ ଚନ୍ଦ୍ର ରାଓଙ୍କ ସହ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ ଫର ଓଡ଼ିଶା। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ମକର ସଂକ୍ରାନ୍ତିକୁ ଏକ ଗଣପର୍ବ ଭାବେ ମାନ୍ୟତା ମିଳିଛି। ମକର ସଂକ୍ରାନ୍ତି ଅବସରରେ ସମଗ୍ର କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖରିତ ହୋଇଥାଏ। ମାଘ ମାସର ପ୍ରଥମ ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଏ। ତେବେ ଘଟ ଗାଁର ବାରାହାଟିପୁରରେ ଏହି ପର୍ବ 15 ଦିନ ପର୍ଯ୍ୟନ୍ତ ପାଳିତ ହୁଏ। ଏହି ଅବସରରେ ବାରାହାଟିପୁରା ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ପରେ ମନ୍ଦିର ତଳେ ଥିବା ଗୁମ୍ଫା ଭ୍ରମଣ କରି ପାପ ଧୋଇ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏଥିସହିତ ଆଗାମୀ 15 ଦିନ ପର୍ଯ୍ୟନ୍ତ ଏଠାରେ ଏକ ମେଳା ଅନୁଷ୍ଠିତ ହୋଇଥାଏ। ଘଟଗାଁଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥାପିତ ବାରାହାଟିପରା ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ମୋର ବାହାଘର ହେଇଗଲା 20 ବର୍ଷ। 20 ବର୍ଷ ଭିତରେ ମୁଁ କେବେ ବି ମକର ଏଇ ମକର ସଂକ୍ରାନ୍ତିରେ ନୀଳକଣ୍ଠେଶ୍ୱର ବାବାଙ୍କୁ ଆସିନଥିଲି। ତାପରେ ମୋର ବି ପୁଅ 2ଟା ଝିଅ, ଝିଅ ପରେ ପୁଅ ନଥିଲା। ମୁଁ ବାବାଙ୍କ ପାଖକୁ କହିଥିଲି, ବାବା ଯେତେବେଳେ ମୋତେ ପୁଅଟିଏ ଦେବ ମୁଁ ତୁମ ପାଖକୁ ଆସିବି। ଆଉ ପୁଅକୁ ହେଇଗଲା 4 ବର୍ଷ, ଛୋଟ ହେଇଥିଲା ଯେହେତୁ ମୁଁ ଆସିପାରିନଥିଲି। ଆଉ କାଲି ହଠାତ୍ ମନ ଭିତରେ ହେଲା ମୁଁ ବାରାହାଟିପୁରା ଯିବି, ଆଉ ସେଥିପାଇଁ ମୁଁ ଆସିଲି ବାବାଙ୍କ ପାଖକୁ। ବାବାଙ୍କ ପାଖକୁ ଆଜି ବି କରୁଣା କରିକି ଯାଇଛି ଯେ ଆଉ ଯଦି ଗୋଟେ ମୋର ମନସ୍କାମନା ପୂର୍ଣ୍ଣ ମୁଁ ଜାଗରେ ଆସିକି ଉଜାଗର ହେଇ ରହିବି। ମକର ଆମର ଏଇ ଅଞ୍ଚଳରେ ଗୋଟେ ମକର ପର୍ବ, ବଡ଼ ପର୍ବ। ଆଉ ଯେହେତୁ ଆମର ଆଦିବାସୀ ଏରିଆ, ସେମିତି ବର୍ଷାର ଯେଉଁ ଧାନ ଫାନ ଚାଷ ସରିଯାଏ, ତାପରେ ସବୁ ଆସିକି ସମସ୍ତେ ନୂଆ ଚାଉଳ ଆଣିକି ଲଗାନ୍ତି। ଆଉ ସମସ୍ତଙ୍କର ବର୍ଷକର ଥରେ ଯେଉଁ ମାନେ ତାଙ୍କର ଚାଷ ହେଇଥାଏ, ଯାହା ଅମଳ ହେଇଥାଏ, ସେମାନେ ଆସି ମା ପ୍ରଭୁଙ୍କ ପାଖରେ ଦେଇକି ଯାଆନ୍ତି। ଆଉ କିମ୍ବଦନ୍ତୀ ଅନୁଯାୟୀ ରାବଣ ନାମରେ ଜଣେ ଶବର ଆଳୁ ଖୋଳୁଥିବା ସମୟରେ ମହାପ୍ରଭୁଙ୍କ ଉପରେ କୋଡ଼ି ବାଜିବାରୁ ଶିବଲିଙ୍ଗରୁ ରକ୍ତସ୍ରାବ ହୋଇଥିଲା ଏବଂ ସେହି ଶବର ସେଠାରେ ଚେତାଶୂନ୍ୟ ହୋଇଯାଇଥିଲା। ପରେ ମହାଦେବଙ୍କ ସ୍ୱପ୍ନାଦେଶ ପାଇ ସେଠାରେ ସେ ଶିବଙ୍କ ପୂଜା ଆରମ୍ଭ କରିଥିଲା। ତେଣୁ ମକର ସଂକ୍ରାନ୍ତି ଅବସରରେ ପ୍ରଥମେ ଶବରମାନେ 4:00 ବାବା ନୀଳକଣ୍ଠେଶ୍ୱରଙ୍କ ପୂଜା କରିଥାନ୍ତି ଓ ପରେ ପରେ ପୂଜକମାନେ ସକାଳୁ ସକାଳୁ ବାବା ନୀଳକଣ୍ଠେଶ୍ୱରଙ୍କୁ ସ୍ନାନ କରାଇ ବିଧି ଅନୁଯାୟୀ ପୂଜା କାର୍ଯ୍ୟ କରିଥାନ୍ତି। ଏଠି ପ୍ରତ୍ୟେକ ବର୍ଷ ମାଘ ମାସ ସଂକ୍ରାନ୍ତି ଦିନ, ଆଉ ମାଘ ମାସ ସଂକ୍ରାନ୍ତି ଠାରୁ ଦୀର୍ଘ 15 ଦିନ ଧରିକିରି ଗୋଟେ ମେଳାର ଆୟୋଜନ ହୋଇଥାଏ ଏବଂ ମାଘ ମାସ ସଂକ୍ରାନ୍ତିରେ ପ୍ରତିବର୍ଷ ଏ ପୂର୍ବରୁ ଗୋଟେ ପୁରାତନ କଥା ବା କିମ୍ବଦନ୍ତୀ ରହିଛି ଯେ ଶବରମାନେ ସେମାନେ ଆଳୁ ଖୋଳୁ ଖୋଳୁ ମହାଦେବଙ୍କୁ ପାଇଥିଲେ ଏବଂ ତାଙ୍କର ଉପାସନା କରିଥାନ୍ତି। ସେମାନେ ମଧ୍ୟ ସଂକ୍ରାନ୍ତି ଦିନ ଆସି ଘିଅ ମହୁରେ ଠାକୁରଙ୍କୁ ଆଉ ସ୍ନାନ କରିଥାନ୍ତି। ତା ଛଡ଼ା ବହୁତ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଆସି ମହାଦେବଙ୍କ ନିକଟରେ ଦର୍ଶନ କରିଥାନ୍ତି ଏବଂ ଏଠାରେ ପ୍ରଥମ ଦିନ ଗୋଟେ ଗୀତାଯଜ୍ଞ ହୋଇଥାଏ ଏବଂ 15 ଦିନ ଧରିକି ମେଳା ପ୍ରାୟ ଚାଲିଥାଏ ଏବଂ ବହୁତ ଆଡ଼ୁ ଯାତ୍ରୀ ଆସିଥାନ୍ତି ଠାକୁରଙ୍କ ଦର୍ଶନ କରି ମେଳା ଉପଭୋଗ କରି ମେଳାର ଚାରିଆଡ଼େ ବୁଲି ସେମାନେ ଆଉ ନିଜ ନିଜ ଜାଗାକୁ ଫେରି ଯାଇଥାନ୍ତି। ଅନ୍ୟପକ୍ଷରେ ଏଠାରେ 15 ଦିନ ଧରି ମକର ମେଳା ପାଳନ କରାଯାଏ। ଏହି ଅବସରରେ ମୀନା ବଜାର, ଦୋଳି, ବିଭିନ୍ନ ପ୍ରକାରର ଦୋକାନ ବଜାର ପଡ଼ିଥିବାର ଦେଖିବାକୁ ମିଳେ। ଆଖପାଖ ଅଞ୍ଚଳରୁ ମେଳାର ଉପଭୋଗ ଉଠାଇବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଜମିଥାଏ। ଘଟଗାଁରୁ ରଣଜିତ ପଳେଇଙ୍କ ରିପୋର୍ଟ, ନ୍ୟୁଜ ଫର ଓଡ଼ିଶା। ପଢ଼ିବେ ସମସ୍ତେ, ବଢ଼ିବେ ସମସ୍ତେ, ମାଗଣାରେ ସବୁ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଶିକ୍ଷା। ଏନେଇ ସରକାରଙ୍କ ପକ୍ଷରୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ, ବହି, ଖାତା, ଡ୍ରେସ୍, ଚପଲ ସବୁ ମିଳୁଛି। ଏଥିପାଇଁ ସରକାର ମଧ୍ୟ କୋଟି କୋଟି ଅର୍ଥ ଖର୍ଚ୍ଚ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଖାଲି ପିଲାମାନଙ୍କୁ ପ୍ରାଥମିକ ସୁବିଧା ଦେଲେ ପିଲାମାନଙ୍କ ଉନ୍ନତି ହେବ ନା ଶିକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର? ଗୋଟିଏ ପ୍ରାଥମିକ ସ୍କୁଲରେ ସର୍ବନିମ୍ନ 6 ଜଣ ଶିକ୍ଷକ ରହିବା ଦରକାର, ସେ ପୁଣି ପ୍ରତି 30 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଣେ ଶିକ୍ଷକ।
ସରକାରଙ୍କ ଏହି ସର୍ବଶିକ୍ଷା ଅଭିଯାନ କେତେଦୂର କାର୍ଯ୍ୟକାରୀ ହେଉଛି ତାହା ପରଖିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ସାଇନପଡ଼ା ଗ୍ରାମ ପଞ୍ଚାୟତ ସରକାରୀ ସେବାଶ୍ରମ ସ୍କୁଲରେ। କିନ୍ତୁ ସେଠାରେ ଦେଖିବାକୁ ମିଳିଥିଲା ବିପରୀତ ଦୃଶ୍ୟ। ପିଲାମାନଙ୍କ ଭବିଷ୍ୟତ ସହ ଖେଳା ଯାଉଛି ଖେଳ। ଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 203 ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। ସ୍କୁଲରେ ଅଛନ୍ତି ମାତ୍ର 2 ଶିକ୍ଷକ। ଜଣେ ଶିକ୍ଷୟିତ୍ରୀ ସ୍ୱାସ୍ଥ୍ୟଗତ କାରଣରୁ ବିଗତ 2 ହେଲା ସ୍କୁଲକୁ ମଧ୍ୟ ଆସୁନାହାନ୍ତି। ଜଣେ ମାତ୍ର ଶିକ୍ଷକଙ୍କ ଉପରେ ନିର୍ଭର କରୁଛନ୍ତି 203 ଛାତ୍ରଛାତ୍ରୀ। ତେବେ ଏଥିରୁ ଅନୁମାନ କରାଯାଇପାରେ ଏଠାରେ କିପରି ଚାଲୁଥିବ ଶିକ୍ଷା, ପିଲାମାନେ କିପରି ପାଠ ପଢ଼ୁଥିବେ, ପିଲାମାନଙ୍କ ଭବିଷ୍ୟତ ଏଠି କ'ଣ। ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି। ଶିକ୍ଷକ ଜଣେ ଆଉ ଶିକ୍ଷୟିତ୍ରୀ ଜଣେ ଅଛନ୍ତି। ଆଚ୍ଛା, କହୁଛି ଶିକ୍ଷୟିତ୍ରୀ ଆଉ ଶିକ୍ଷକ ଥିବାରୁ ଆମେ ପାଠ ପଢି 2 ସାର୍ ଥିବାରୁ ଆମେ ଭଲ ପାଠ ପଢି ପାରୁନୁ। ଆଉ 2 ସାର୍ ହେଲେ ଆମେ ପଢିପାରିବୁ। ଏବେ ଆଉ ପାଠ ପଢା ହେଉନି, ଖେଳୁଛନ୍ତି କ୍ଲାସ୍ରେ ପିଲାମାନେ। ଆଉ ଶିକ୍ଷକ ଜଣେ ଆଉ ଶିକ୍ଷୟିତ୍ରୀ ଜଣେ ଅଛନ୍ତି। 2 ହେଲାଣି ଆସିଛି। 8 ଭଲ ହେଉନି, ଆଉ ଶିକ୍ଷକ ହେଲେ ଭଲ ପାଠ ପଢା ହେବ। ସେଇଟା ଆମର ଆଶା ଅଛି ଯେ ଶିକ୍ଷକ ଦେଉନାହାନ୍ତି। ଅନ୍ୟପଟେ ଏ ଘଟଣାକୁ ନେଇ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ସ୍କୁଲର ପରିଚାଳନା ଅଧିକାରୀଙ୍କ ସହ। ସେ ମଧ୍ୟ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ମୁଁ ଏଠି ଜଣେ ମାତ୍ର ଟିଚର ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଲେଡ଼ି ଟିଚରକୁ ଦେଇଛନ୍ତି, ସିଏ ରହିନାହାନ୍ତି, ତାଙ୍କର ଦେହ ଖରାପ ଅଛି ବୋଲି ସେ ଛୁଟିରେ ରହିଛନ୍ତି ଗାଇନିକ୍ ପ୍ରୋବ୍ଲେମ୍ ପାଇଁ। ଆଉ ବର୍ତ୍ତମାନ ତାଙ୍କ ଗୋଡ଼ କ'ଣ ଫ୍ରାକ୍ଚର୍ ହେଇଛି ବୋଲି ଆଉ ଯାଇଛନ୍ତି। ସାର୍ ଦେଖନ୍ତୁ, ଏ 200 ସାର୍ ତ ଦେଖୁଛନ୍ତି ତ ଏତେ ବଡ଼ ସ୍କୁଲରେ ଏତେ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ଭାରି କଷ୍ଟ। ତାହାକୁ ଜଣେ ତେଣେ ପ୍ରକାରରେ ଚାଲିଛି ଆଉ, ପିଲାମାନଙ୍କର ସ୍ୱାସ୍ଥ୍ୟ ଆଉ ଅନ୍ୟାନ୍ୟ ଉପରେ ଅଧିକ ଧ୍ୟାନ ଦିଆଯାଉଛି, ଶିକ୍ଷା ଉପରେ କମ୍ ହେଉଛି। ଡବ୍ଲୁ ସାର୍ଙ୍କୁ ତ ଆମେ ଅନେକ ଥର କହିଛୁ, ଆଉ DW ମ୍ୟାଡ଼ାମ୍ ପାଖକୁ କହିବୁ ବୋଲି କହିଛନ୍ତି, କ'ଣ ଆମେ ସେ ଭିତରେ କିଛି କହିପାରିବୁ। ଆପଣ କ'ଣ ବାର୍ତ୍ତା ରଖିବେ? ବାର୍ତ୍ତା ଆଉ କ'ଣ ସାର୍, ଆପଣ ଦେଖୁଛନ୍ତି ଆଉ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି, ଆପଣ ସେଇ ଉପରେ ନିର୍ଭର କରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଉଚ୍ଚ ଅଧିକାରୀଙ୍କ ନଜର ଏ ସ୍କୁଲ ଉପରେ ନାହିଁ ନା ସ୍କୁଲର ପରିଚାଳନାରେ କୌଣସି ଅଧିକାରୀ ଆସୁନାହାନ୍ତି? କିପରି ଏତେ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଘେରରେ ଛାଡ଼ି ଦେଇଛନ୍ତି ଶିକ୍ଷା ଅଧିକାରୀ? ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି କରିବାକୁ ସାଧାରଣରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଶିକ୍ଷା ଅଧିକାରୀଙ୍କ ନଜର ଏହି ସ୍କୁଲ ଉପରେ ପଡ଼ୁଛି, କେବେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେଉଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା। ଭାରତ ସରକାର ଉଜ୍ଜଳା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମହିଳାମାନଙ୍କୁ ମିଳିଲା ସମ୍ମାନ, ସୁଖ ଇନ୍ଧନ, ସୁଖ ଜୀବନ ବୋଲି କେନ୍ଦ୍ର ସରକାର ଡିମ୍ବି ଡିମ୍ବି ପିଟୁଥିବା ବେଳେ ଏହା କେତେ ଯେ କାର୍ଯ୍ୟକାରୀ ତାହା ଏଭଳି ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ କଳା ବଜାରୀ ଏଜେନ୍ସିମାନେ ବେଧଡ଼କ ଭାବେ ଆଦିବାସୀ ଲୋକଙ୍କଠାରୁ ଲୁଟ୍ କରୁଛନ୍ତି। ଆରୁ ସରକାର ଘୋଷଣା କରିବା ଉପରେ ଆରୁ STSC ଆଗ ଗ୍ୟାସ୍ ଦିଆଯିବ ବୋଲି କୁହାହେଉଛି, କିନ୍ତୁ ଗ୍ୟାସ୍ ଉଲ୍ଟା ପୁଲ୍ଟା କହୁଛନ୍ତି। ଯେମାନେ ତାଙ୍କର ଲୋକ ଆଉଛନ୍ତି, ଲୋକମାନେ ଆଉଛନ୍ତି, ସେମାନେ ପଇସା ଇଆଡ଼େ ସିଆଡ଼େ ଉଲ୍ଟା ପୁଲ୍ଟା କରିକରି ସେମାନେ ପଇସା କରପ୍ସନ୍ କରି ନେଉଛନ୍ତି। ଗ୍ୟାସ୍ ଆଜି ଦୀର୍ଘ ଏତିକି ଲୋକ ଆମର STSC କେତେ ଲୋକ ବର୍ତ୍ତମାନ ଗ୍ୟାସ୍ ଯେନକର ଗ୍ୟାସ୍ ହେଇଛେ ସେମାନଙ୍କ ଘରକେ ପହଞ୍ଚେଇ ଦେଲେ ଏଜେଣ୍ଟମାନେ ତାଙ୍କର ନୁ 400-500 ନଉଛନ୍। ଆରୁ ସେମାନେ ଏଇଟା ସରକାର ପାଟେ ଘୋଷଣା କରୁଛେ ଆରୁ ଗ୍ୟାସ୍କେ ଆମର ଗରିବ ଦୁଃଖୀ ଶୁଣେଇ ଦେଉଛନ୍, କିନ୍ତୁ ସରକାର ଆମ ଗରିବମାନଙ୍କ ପାଖକୁ ପଇସା ଲୁଟି। ଉଜ୍ଜଳା ଯୋଜନାରେ କେନ୍ଦ୍ର ସରକାର ମାଗଣାରେ ପ୍ରତ୍ୟେକ ପରିବାରକୁ ଗ୍ୟାସ୍ ସଂଯୋଗ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ ମଧ୍ୟ ତାହା କଳାହାଣ୍ଡିରେ ଫେଲ୍ ମାରିଛି।
ଗାଁର ଯୁବକମାନଙ୍କୁ ନିଯୁକ୍ତିର ପ୍ରଲୋଭନ ଦେଖାଇ ପ୍ରତ୍ୟେକ ପରିବାରରୁ ବହୁ ମାତ୍ରାରେ ଟଙ୍କା ଆଦାୟ କରି ଗ୍ୟାସ୍ ସଂଯୋଗ କରି ଲୁଟ୍ କରୁଛନ୍ତି ଏଜେନ୍ସି ମାଲିକ। ମରାମପୁର, କର୍ଲାମୁଣ୍ଡା, ନର୍ଲା ଏବଂ କେସିଙ୍ଗା ବ୍ଲକ୍ମାନଙ୍କରେ ବିଭିନ୍ନ କମ୍ପାନୀର ଗ୍ୟାସ୍ ଏଜେନ୍ସିମାନେ ହିତାଧିକାରୀମାନଙ୍କ ପାସ୍ବୁକ୍ ନିଜେ ହାତେଇ କଳା ବଜାରୀ କରୁଛନ୍ତି। ମାସ ମାସ ଧରି ଗ୍ୟାସ୍ ଉଠାଇ ଚୋରା ଚାଲାଣ ମଧ୍ୟ କରୁଛନ୍ତି। ଯେଉଁ ହିତାଧିକାରୀମାନେ ପାସ୍ବୁକ୍ ଧରି ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ଗଲେ ଚଢ଼ା ଦରରେ ଟଙ୍କା ଆଦାୟ କରୁଛନ୍ତି। ଖାସ୍ କରି ଭାରତ ଗ୍ୟାସ୍ ଏଜେନ୍ସିମାନେ ବହୁ ମାତ୍ରାରେ ଶୋଷଣ କରୁଥିବା ନଜରକୁ ଆସିଛି। ଡକ୍ୟୁମେଣ୍ଟ ଦେଇଥିଲ କେତେ ମାସ ହେଲାନ? ଏ ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ପ୍ରଶାସନର ମଧ୍ୟ ଦୃଷ୍ଟି ନଥିବା ଅଭିଯୋଗ ହୋଇଛି। ଯଦି ଏ ଦିଗରେ ପ୍ରଶାସନ କିଛି ପଦକ୍ଷେପ ନିଅନ୍ତି ତାହେଲେ ଅର୍ଥନୈତିକ ଶିକାର ହେଉଥିବା ପରିବାରବର୍ଗ କିଛି ଉପକୃତ ହୋଇପାରିବେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।